ଗାଇସ୍, ନମସ୍କାର। ମାଇ ଓଡ଼ିଆ ବ୍ଲଗ୍ में ଆପଣଙ୍କୁ ସ୍ୱାଗତ କରୁଛି। ଗାଇସ୍, ଆପଣମାନେ ଭଲରେ ଥିବେ, ଆମେ ବି ଖୁବ୍ ଭଲରେ ଅଛୁ। ଗାଇସ୍, ତ ଆଜି ଆଜି ସଣ୍ଡେ, ତ ଆଜି କିଛି ସ୍ପେଶାଲ, ଝିଅର ଛୁଟି ଥାଉଛି ନା, ତେଣୁକରି ଆଜି ମୁଁ ବନେଇଛି କ'ଣ? ପୁରୀ। ପୁରୀ ବନେଇଛି। ତାର ତାର ଆଳୁ ସବଜି ବହୁତ ଫେଭରେଟ୍ ଥାଉଛି, ତ ଆଳୁ ସବଜି ମୁଁ ବନେଇ ଦେଇଛି। ଜଷ୍ଟ ଏବେ କ୍ଷୀର ଗରମ କରାଯିବାକୁ ରଖା ହେଇଛି। और ଆଜିର ଆମର ନାସ୍ତା ଏଇଟା। ତାରେ ଦେଖ ଲ। ତ ଯେ ଆମ ଖାନା ନାସ୍ତା ଏଇଟା। ଆଉ ଦେଖ ଦିନରେ କ'ଣ ବନାଉଛି, କ'ଣ ନାହିଁ। ତ ଭାତ ଅଛି କାଲିର, ତ ସେଟା ମୁଁ ଖାଇବି। ହଁ, ସେ ପୁରା ଗରମ ଗରମ ଖାଇଦେଲା। ତାପରେ ଏବେ ଆଳୁ ସରିଲା, ବନେଇଲା ପରେ ସେ ଆଉ ଖାଇବିନି ବୋଲି କହିଲା। ପିଲାମାନଙ୍କର ତ ଏଇଆ ହିଁ, ସେ ଆଗ ଆଗତୁରା ଖାଇଦେବେ ଆଉ ପରେ ଦେଲା ପରେ ଖାଇବେନି। ତ ସେ ତିନିଟା ଖାଇଦେଲାଣି, ଗରମ ଗରମ ଦେଇଦେଉ ଆକା। ତ ଚାଲ, ଏବେ ଜଷ୍ଟ ଆଜି କପଡ଼ା ବି ଶୁଖେ ସଫା କରିବାର ଅଛି, ବତାରିଛି, କାହିଁକିନା 2-3 ଦିନ ପରେ ଟିକେ ଆଜି ଟିକେ ଖରା ସକାଳରୁ ବାହାରିଛି। ଜଲ୍ଦି ସଫା କରିଦେଲେ ତ ବହୁତ ବର୍ଷା ହେଇଯାଉଛି, ତେଣୁକରି ଟିକେ ସଫା କରିବା। ଚାଲ, ତ ଦେଖୁଥିବେ ଆଜିର ମୌସମ ସକାଳ। ତ ଏବେ ଟିକେ ଏବେ ତ ପୁରା ମୌସମ ପୁରା ଠିକ୍ ଅଛି। ଦେଖୁଥିବେ, ଆକାଶ ପରେ ପୁରା ଅନ୍ଧାରିଆ ହେଇ ଦେଖାଯାଉଛି। ମୁଁ ଛପା ସକାଳେ ସଫା କରିଦେଇଥିଲି। ତ ଦେଖୁଥିବେ ଏକା। ତ वीडियो ଭଲ ଲାଗେ ତ लाइक, कमेंट, सब्सक्राइब जरूर कर दियो गाइस। ତ ଦେଖା ହେବା नेक्स्ट ब्लॉग में, तब तक बाय।